ଏବେ ପ୍ରତି ଗ୍ରାମରେ ମିନି ରାଇସ୍ ମିଲ୍ର ଚାହିଦା ବହୁତ ମାତ୍ରାରେ ବଢି ଚାଲିଛି, ଏବଂ ପ୍ରତି ଗ୍ରାମରେ 2-3 ମିନି ରାଇସ୍ ମିଲ୍ ଆପଣମାନେ ନିଶ୍ଚିତ ଦେଖିବାକୁ ପାଇବେ। ଠିକ୍ ଅଛି, ଆପଣମାନେ ଜାଣିଥିବେ ଯେ ମୋର ଏଇ ଛୋଟିଆ ବିଜନେସ 2 ବର୍ଷ ହେଲାଣି। ଠିକ୍ ଅଛି, ଯେହେତୁ ପାଖ ଗାଁରେ ବହୁତ ମେସିନ୍ ହେଇଗଲାଣି, 2-3 ମେସିନ୍ ହେଇଗଲାଣି, ତ ସେଥିପାଇଁ ମୁଁ ଆଉ ଗୋଟେ ଛୋଟ ବିଜନେସ୍ ଷ୍ଟାର୍ଟ କରିବାକୁ ଯାଉଛି। ଠିକ୍ ଅଛି, ଏଇ ଯେହେତୁ ଏ ମେସିନ୍ର ବେଷ୍ଟ ବହୁତ ବଡ଼ ପ୍ରୋବ୍ଲେମ୍ ହେଲା ଜାଲି, ଜାଲି ଏହାର ବହୁତ ନଷ୍ଟ ହୁଏ, ଆପଣମାନେ ଜାଣିଥିବେ, ଭିଡ଼ିଓ ମଧ୍ୟ ଦେଖିଥିବେ। ସେଥିପାଇଁ ମୁଁ ଆଜି ବହୁତ ଜାଲି ବି କିଣି ଆଣିଛି, ଯେହେତୁ ପାଖମାନଙ୍କରେ ଯେଉଁ ମେସିନ୍ ସବୁ ଅଛି ସେମାନେ ବହୁତ ଦୂରକୁ ଯାଉଛନ୍ତି, 10-15 କିଲୋମିଟର ଦୂରକୁ ଯାଉଛନ୍ତି ଜାଲି ପାଇଁ। ଠିକ୍ ଅଛି, କେବଳ ଜାଲି ପାଇଁ ସେମାନେ 15 କିଲୋମିଟର ଦୂରକୁ ଯାଉଛନ୍ତି, ସେଥିପାଇଁ ମୁଁ ଆଜି ଏ ଜାଲି ସବୁ ଆଣିଛି। ଠିକ୍ ଅଛି, ପ୍ରଥମ କରି ମୁଁ 10ଟା ଜାଲି ମଗେଇଛି। ଠିକ୍ ଅଛି, ଦେଖାଯାଉ 10ଟା ଜାଲି ରେ କେତେ ଲାଭ ହେଉଛି କି କ୍ଷତି ହେଉଛି ଦେଖିବାକୁ ପଡ଼ିବ। ଠିକ୍ ଅଛି, କେମିତି ଚାଲିଛି ବେପାର ଚାଲୁଛି ଦେଖିବା ପାଇଁ ପଡ଼ିବ। ଠିକ୍ ଅଛି, ଆପଣମାନେ କୁହନ୍ତୁ କମେଣ୍ଟରେ କେମିତି ଚାଲିବ। ଇଏ ହେଉଛି MSA କମ୍ପାନୀର ସାରଳା କମ୍ପାନୀ। ଠିକ୍ ଅଛି, ଏଇଟା ହେଲା ଓଡ଼ିଶାର ବାଲେଶ୍ୱର ଓଡ଼ିଶା। ଠିକ୍ ଅଛି, ଦେଖିବା ଜାଲି କ୍ୱାଲିଟିଟା ବର୍ତ୍ତମାନ କେମିତି ଅଛି, ଜାଲି ଖୋଲିକି ଦେଖିବାକୁ ପଡ଼ିବ ଜାଲି କ୍ୱାଲିଟିଟା କେମିତି ରହୁଛି। ଖୋଲା ପ୍ୟାକେଟ୍ଟା ମୁଁ ଦେଖେ, ଏଇଟା ଖୋଲା ଅଛି, ଜାଲି କ୍ୱାଲିଟିଟା ଦେଖିବାକୁ ପଡ଼ିବ କେମିତି ରହୁଛି। ଜାଲି ପତଳା ଅଛି, ଜଣେ ଦେଖିପାରୁଛେ, ହାଲକା ବି ଅଛି, ବହୁତ ହାଲକା ବି ଅଛି, ଦେଖିବା ଯେ ଚୁମ୍ବକ ଲାଗୁଛି ନା ନାହିଁ। ଆପଣମାନେ ଜାଣିଥିବେ ଯେତେକ ଓରିଜିନାଲ ଜାଲି ଷ୍ଟିଲ୍ର ହୋଇଥିବ ତ ସେଥିରେ ଚୁମ୍ବକ ହିଁ ଲାଗିବନି। ଠିକ୍ ଅଛି, ଜାଣିବେ ଯେ ସେଇଟା ଓରିଜିନାଲ ଜାଲି ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିବ। ଠିକ୍ ଅଛି, ଆପଣ ଯଦି ଜାଲି କିଣୁଛନ୍ତି ଆପଣ ଚୁମ୍ବକର ଟେଷ୍ଟ କି କିଣନ୍ତୁ, ଦେଖିବେ ଆପଣଙ୍କର ଜାଲି ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ ମଧ୍ୟ କରିବ। ଠିକ୍ ଅଛି, 100-110 ବସ୍ତା 120 ବସ୍ତା ଆପଣ ପେଶିପାରିବେ ଗୋଟେ ଜାଲିରେ। ଦେଖିବା, ଇଏ ହେଉଛି ଚୁମ୍ବକ, ଆପଣ ଦେଖୁଛନ୍ତି ଚୁମ୍ବକ, ଏଇଟା ହେଲା ଚୁମ୍ବକ ଲଗେଇ କରି ଦେଖେ, ଚୁମ୍ବକ ବର୍ତ୍ତମାନ ଧରୁନି ଦେଖିବାଟେ, ଚୁମ୍ବକ ଆଦେ ଧରୁନି, ତା ମାନେ ଏଇଟା ଅରିଜିନାଲ ରହୁଛି ଟିକେ। ଠିକ୍ ଅଛି, ଦେଖିପାରୁଥିବେ ଖସି ପଡ଼ୁଛି, ତା ମାନେ ଅରିଜିନାଲ ରହୁଛି। ଠିକ୍ ଅଛି, ଆଉ ମୋର ଇଏ ଛୋଟିଆ ବିଜନେସ୍ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କମେଣ୍ଟଟା କରିଦେବେ। ଠିକ୍ ଅଛି, ଭିଡ଼ିଓଟା ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ, ଭାଇକି ସପୋର୍ଟ ନିଶ୍ଚିନ୍ତ କରିବେ, ଯେଉଁମାନେ ଭାଇକି ସପୋର୍ଟ କରୁନାହାନ୍ତି ନିଶ୍ଚିନ୍ତ ପ୍ଲିଜ୍ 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 ଟିକେ ସପୋର୍ଟ କରିଦିଅନ୍ତୁ। ଠିକ୍ ଅଛି, ଆଉ ଯଦି ଜାଲି ନେବାକୁ ବି ଚାହୁଁଛନ୍ତି ଆପଣ ଜାଲି କଣ୍ଟାକ୍ଟ କରିପାରିବେ ମୋ ସହିତ। ଠିକ୍ ଅଛି, କମେଣ୍ଟରେ କମେଣ୍ଟ କରିପାରିବେ, ଜାଲି ଆପଣଙ୍କ ପାଖରେ ପହଞ୍ଚିବ।